ଇନ୍ଦୋର ସିଟିରେ ଲଜ୍ଜାପୁରୀଘାଟ ଥାନା ଅଞ୍ଚଳର ଏକ କାଫେରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଅଶ୍ଳୀଳ ଭିଡିଓ କରିବା ସହ ବ୍ଲାକମେଲ୍ କରି ଆସୁଥିଲେ ବୟଫ୍ରେଣ୍ଡ ଓ ତାଙ୍କ ସାଙ୍ଗ। ଥାନାରେ ଅଭିଯୋଗ ପରେ ଛାତ୍ରୀଙ୍କ ବୟଫ୍ରେଣ୍ଡଙ୍କ ସମେତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ସାଇବର କାଫେକୁ ସିଲ୍ କରିବା ପାଇଁ ପୁରୀଘାଟ ପୋଲିସକୁ ନିର୍ଦ୍ଦେଶ। ଧାରା 370 କୁ ନେଇ ଜମ୍ମୁ କାଶ୍ମୀର ବିଧାନସଭାରେ ପୁଣି ଅଚଳାବସ୍ଥା। ବିଧାନସଭା ପରିସର ପାଲଟିଲା ରଣକ୍ଷେତ୍ର। 370 ଧାରା ଲାଗୁ କରିବା ପାଇଁ ପ୍ଲାକ କାର୍ଡ ଧରି ଆସିଲେ ପିଡିପି ବିଧାୟକ। ବିଜେପି ବିଧାୟକଙ୍କ ଗୃହ ଭିତରେ ଓ ବାହାରେ କଡ଼ା ପ୍ରତିବାଦ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ସୋପରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ। ମୃତକଙ୍କଠାରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ। କାଲି 2 ଗ୍ରାମରକ୍ଷୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ସଲମାନ ଖାନଙ୍କୁ ପୁଣି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଆସିଲା ଧମକପୂର୍ଣ୍ଣ ମେସେଜ। ଗୀତ ଲେଖିଥିବା ବ୍ୟକ୍ତିଙ୍କୁ 1 ମାସ ଭିତରେ ହତ୍ୟା କରିବାକୁ ଧମକ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ମୁମ୍ବାଇ ପୋଲିସ। ପୁଣି କରଞ୍ଜିଆ ବନଖଣ୍ଡକୁ ଲେଉଟିଲେ 28 ଟିକିଆ ଝାଡ଼ଖଣ୍ଡୀ ହାତୀ। ପାଟନାରୁ ବୈତରଣୀ ନଦୀ ପାର ହୋଇ ଆସିଥିବା ସୂଚନା। ବଡ଼ଦେଉଳି ଗାଁ ଜଙ୍ଗଲରେ 28 ଟିକିଆ ହାତୀ ପୋଲ। ଚାଷ ଜମିରେ ବ୍ୟାପକ ନଷ୍ଟ। ଅଭିଯୋଗ ଆତଙ୍କିତ ଅବସ୍ଥାରେ 15ରୁ 20ଟି ଗାଁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।